କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ଜୋନ୍ ଓ ନିର୍ଯାତନା ମାମଲାରେ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ କେବେ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ୍ ନେବ ପୋଲିସ ଏତଲାଦ ହେବାର ଛଅ ମାସ ପରେ ବି କାହିଁକି କେନ୍ଦ୍ରାପଡ଼ା ଟାଉନ୍ ଥାନା ପୁଲିସ୍ ତଦନ୍ତ ଆରମ୍ଭ କରିନି ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏବେ ମାମଲାର ତଦନ୍ତ ଆରମ୍ଭ କରିଛି ଲୋକାଲ୍ କମ୍ପ୍ଲେଣ୍ଟ କମିଟି ବା ଏଲ୍ସିସି ଜିଲ୍ଲା ସୋସିଆଲ ୱେଲ୍ଫେୟାର୍ କମିଟି ପକ୍ଷରୁ ଗଠିତ ଏହି କମିଟିରେ ତହସିଲଦାରଙ୍କ ସମେତ କିଛି ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ସଦସ୍ୟ ଅଛନ୍ତି ତେବେ ଏଲ୍ସିସିର ପଚରାଉଚରା ବେଳେ ଯୁବତୀ କମିଟି ନିକଟରେ ଅଡିଓ ସିଡିଓ ଓ ଘଟଣାରେ ଜଡ଼ିତ ଥିବା ଦସ୍ତାବିଜ୍ ଜମା କରିଛନ୍ତି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ନୋଟିସ୍ ହେବ ବୋଲି ଏଲ୍ସିସି ଅଧ୍ୟକ୍ଷା ତମସା ପାତ୍ର ସୂଚନା ଦେଇଛନ୍ତି ସେପଟେ ଯୌନ ନିର୍ଯାତନା ମାମଲାର ଦୃଢ଼ ବିରୋଧ କରି ଓଡ଼ିଶା ଜନସେବା ନାମକ ଏକ ସାମାଜିକ ସଂଗଠନର ସଦସ୍ୟ କଳା ବ୍ୟାଜ ପିନ୍ଧି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି